କଥା କହିବେନି ତମକୁ ଭାବୁଛି ବହୁତ ଦିନ ହେଲାଣି କହିବାକୁ ତ ଚାହୁଁନି କିନ୍ତୁ କହୁଛି ମତେ ବି ଭଲ ଲାଗୁନି ତମର ସେ ଯୋଉ ଅଫିସ କଲିଗ ଯୋଉ କଣ ନା ଶ୍ରୁତିବା ମତେ ତାକୁ ଦେଖିଲେ ଭାରି ଜେଲସ୍ ଫିଲ୍ ହୁଏ କାହିଁକି ତମକୁ ଯେତେବେଳେ ସେତେବେଳେ କଲ୍ କରିଦଉଛି ମେସେଜ କରିଦଉଛି ତମେ ତା ସହିତ କଥା ବି ହୁଅନି ମତେ ଭଲ ଲାଗୁନି अच्छा ଭଲ ଲାଗୁନି ତମକୁ ସେ ନା ଯଦି ହେଇପାରିବ ଅଫିସରେ ବି ତା ସହିତ କଥା ହବନି ତମେ କହୁଛ ତା ସହିତ କଥାବାର୍ତ୍ତା ବନ୍ଦ କରିଦେବି ହଁ ତମେ ଗୋଟେ କଥା କହିବି କଣ ମୁଁ ତମକୁ ସବୁ କ୍ଲିୟର କରୁଛି अभी बता दे अभी बता दे ଅଫିସରେ ଆମେ ଯେତେବେଳେ ସାଙ୍ଗ ସବୁ ବସୁ ନା ବ୍ରେକ୍ ଟାଇମରେ ଖାଇବା ପାଇଁ ସେତେବେଳେ ସେ ମତେ ଦିଟା ଜିନିଷ ଖାଲି ସବୁବେଳେ କୁହେ ଜାଣିଛ ହଁ ପ୍ରଥମ ତାକୁ ସେ କହିବ ତମ ୱାଇଫ୍ ସେ କ'ଣ ଲଗାନ୍ତି ତାଙ୍କ ସ୍କିନ୍ ପୁରା ଗ୍ଲୋ କରୁଛି ଏତେ ବ୍ୟୁଟିଫୁଲ ଦେଖାଉଛନ୍ତି ସବୁବେଳେ ଏଇ ଗୋଟେ ଜିନିଷ ଖାଲି ପଚାରିବ ଆଉ ସେକେଣ୍ଡ ଜିନିଷ କ'ଣ ପଚାରିବ କହିଲ ସେ କହିବ ଆଉ ଇଏ ଭାଉଜ ତ ବହୁତ ବଢ଼ିଆ ରୋଷେଇ କରୁଛନ୍ତି ହାତ ତିଆରି ରୋଷେଇ ପୁରା ଘର ଖାଦ୍ୟ ଭଳିଆ ଲାଗୁଛି ଆଉ କହୁଛି ସବୁବେଳେ ତମେ ଆଣିବ ମୋ ପାଇଁ ଟିକେ ଅଧିକା ଆଣିଥିବ ରୋଷେଇ କରିଥିବ ଯଦି ସେ ଆଉ रुको जरा ମୁଁ ତା ସେ କଥା ତ ବନ୍ଦ କରିଦେବି ଆଉ କ'ଣ शाबाश ତମ କଥା ତ ବନ୍ଦ କରିଦିଅ ବୋଲି ଭଲ ଝିଅ